ମାଟିହାଣ୍ଡିରେ ପାଣି ପିଇବା ଭାରତର ଏକ ପୁରୁଣା ପ୍ରଥା ଅଟେ। ମାଟିହାଣ୍ଡିରେ ପାଣି ପିଇଲେ ଶରୀରକୁ ଅନେକ ଲାଭ ମିଳିଥାଏ। ଆସନ୍ତୁ ଜାଣିବା ମାଟିହାଣ୍ଡିରେ ପାଣି ପିଇଲେ କେଉଁ ସବୁ ଲାଭ ମିଳିଥାଏ। ଭିଡିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରାକୃତିକ ଥଣ୍ଡା, ମାଟିହାଣ୍ଡିରେ ପାଣି ପ୍ରାକୃତିକ ରୂପେ ଥଣ୍ଡା ହୁଏ। ଏହା ପାଣିର ତାପମାତ୍ରାକୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମ୍ କରିଦିଏ। ଏହାର ପାଣି ଗଳା ପାଇଁ ସଫ୍ଟ ହୋଇଥାଏ। ଯେଉଁ ଲୋକମାନେ ବାରମ୍ବାର ଥଣ୍ଡା ଓ କାଶରେ ପୀଡ଼ିତ ହୁଅନ୍ତି ସେମାନଙ୍କ ପାଇଁ ମାଟିହାଣ୍ଡିର ପାଣି ସବୁଠାରୁ ଭଲ ହୋଇଥାଏ। ଅଂଶୁଘାତରୁ ରକ୍ଷା, ମାଟିହାଣ୍ଡିର ପାଣି ପିଇଲେ ଅଂଶୁଘାତରୁ ମଧ୍ୟ ରକ୍ଷା ମିଳେ। ମାଟିହାଣ୍ଡିର ପାଣିରେ ପାଣିର ମିନେରାଲ୍ସ ଏବଂ ନ୍ୟୁଟ୍ରିଏଣ୍ଟସ୍ର କୌଣସି ପରିବର୍ତ୍ତନ ହୋଇନଥାଏ, ଯାହାଫଳରେ ଏହି ପାଣି ପିଇଲେ ବଡି ଜଲ୍ଦି ଡିହାଇଡ୍ରେସନରୁ ମୁକ୍ତି ପାଏ। ରୋଗରୁ ମିଳେ ରକ୍ଷା, ମାଟିହାଣ୍ଡିର ପାଣି ଏଜିଂ, କ୍ୟାନ୍ସର, ଡିହାଇଡ୍ରେସନକୁ ରୋକିଥାଏ। ମାଟିହାଣ୍ଡି ପ୍ରାକୃତିକ ରୂପରେ ଆଲ୍କାଲାଇନ୍ ହୋଇଥାଏ, ଏଣୁ ଏହା ପାଣିର ଏସିଡିକ୍ ପ୍ରକୃତିକୁ କମ୍ କରି ପାଣିର pH ଲେବଲକୁ ଠିକ୍ ରଖେ। ଏଣୁକରି ଏହି ପାଣି ପିଇଲେ ଏସିଡିଟି ଭଳି ସମସ୍ୟା ଦେଖାଦେଇନଥାଏ। ହଜମ କ୍ରିୟା ଉପରେ ପ୍ରଭାବ, ମାଟିହାଣ୍ଡି ପାଣିରେ କୌଣସି ବିଷାକ୍ତ କେମିକାଲ୍ସ ନଥାଏ। ଏହା ହଜମ କ୍ରିୟା ଉପରେ ସଠିକ୍ ପ୍ରଭାବ ପକାଇଥାଏ। ହଜମ ଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳେ। ମାଟିହାଣ୍ଡିର ପାଣି ପିଇବା ଦ୍ୱାରା ଶରୀରର ଓଜନ ଠିକ୍ ରୁହେ। ପରିବେଶ ଉପରେ ପ୍ରଭାବ, ମାଟିହାଣ୍ଡିର ବହୁଳ ବ୍ୟବହାର ହେଲେ ପ୍ଲାଷ୍ଟିକ୍ କଣ୍ଟେନର୍ମାନଙ୍କ ବ୍ୟବହାର କମିବ, ଯାହାଫଳରେ ପରିବେଶରୁ ପ୍ଲାଷ୍ଟିକ୍ସର ପରିମାଣ ମଧ୍ୟ କମ୍ ହେବ। ମାଟିଜାତ ପଦାର୍ଥ ବାୟୋଡିଗ୍ରେଡେବୁଲ୍ ହୋଇଥାଏ, ଏଣୁ ଏହା ମାଟିରେ ସହଜରେ ମିଶିଯାଏ। ପ୍ଲାଷ୍ଟିକ୍ସ ଭଳି ଆବର୍ଜନାର ସମସ୍ୟା ମଧ୍ୟ ରହିବ ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ମାଟିହାଣ୍ଡିର ବ୍ୟବହାର ସମୟରେ କେଉଁ ସବୁ ସାବଧାନତା ଗ୍ରହଣ କରିବାକୁ ପଡ଼େ। ମାଟିହାଣ୍ଡି ବ୍ୟବହାର କରିବା ସମୟରେ ତାକୁ ଯତ୍ନ ସହକାରେ ରଖିବାକୁ ହୁଏ, ନହେଲେ ହାଣ୍ଡି ଫାଟିଯିବାର ସମ୍ଭାବନା ଥାଏ। ପ୍ରତିଦିନ ହାଣ୍ଡିଟିକୁ ସଫା କରି ହିଁ ପାଣି ଭରିବା ଉଚିତ, ନଚେତ୍ ଏଥିରେ ପୋକ ଏବଂ ଜୀବାଣୁ ସୃଷ୍ଟି ହୁଏ। ଏହିସବୁ ଜିନିଷକୁ ଦୃଷ୍ଟିରେ ରଖି ମାଟିହାଣ୍ଡିର ବ୍ୟବହାର କଲେ ପରିବେଶ ଏବଂ ଶରୀର ସୁସ୍ଥ ରହିବ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।